ଉପରକୁ ଆସିଗଲେଣି। କଷ୍ଟ ମଧ୍ୟ ଜଣାପଡ଼ୁନାହିଁ। ଆପଣ ଜଙ୍ଗଲରେ ବୁଲନ୍ତୁ, ତା'ର କଷ୍ଟ ଜାଣିପାରିବେ ନାହିଁ। ସମସ୍ତେ ଜଙ୍ଗଲରେ ଆସି ବୁଲନ୍ତୁ, କାରଣ ଆର୍ଟିଷ୍ଟ ଯଦି ଆସିପାରୁନାହାନ୍ତି ସପ୍ତାହକୁ ଗୋଟିଏ ଦିନ ଆସନ୍ତୁ। ସପ୍ତାହକୁ ଗୋଟିଏ ଦିନ ଆସନ୍ତୁ ଏବଂ 10ଟି ଗଛ ଲଗାନ୍ତୁ। 10ଟି ଗଛ ଲଗାନ୍ତୁ। 10ଟି ଗଛ ଲଗାଇବା ଦ୍ୱାରା ଆପଣ ମାସକୁ 40ଟି ଗଛ, ବର୍ଷକୁ 360ଟି ଗଛ ଆମେ ଲଗାଇ ପାରିବା। ବର୍ଷକୁ 360ଟି ଗଛ ଲଗାଇବା। ତେଣୁ ସମସ୍ତେ ଆସନ୍ତୁ, ଗଛ ଲଗାନ୍ତୁ। ମୋର ଏତିକି ରିକ୍ୱେଷ୍ଟ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଇଏ ଦେଖନ୍ତୁ, ଇଏ ଗୋଟେ ଗଛଟିଏ ଦେଖାଉଛି ଆପଣମାନଙ୍କୁ। ଏଇ ଗଛଟି ବାବାମାନେ ଯେଉଁ ବକଳ ପିନ୍ଧନ୍ତି, ଏଇ ଗଛର ବକଳକୁ ସେମାନେ ବାଡ଼େଇ ବାଡ଼େଇ ପିନ୍ଧନ୍ତି ବାବାମାନେ। ଏ ତ ବହୁତ ଛୋଟ ଗଛ, ପିନ୍ଧି ପାରିବେ ନାହିଁ। ଏ ଆହୁରି ମୋଟା ହେଲେ ଏର ଇଏକୁ ଆକୁ କହନ୍ତି ଗମ୍ଭାରୀ ଗଛ, ଗମ୍ଭାରୀ। ଏ ଗଛଟିକୁ ପୋତା ହେଇଗଲା। ଆମର ଆଗକୁ ନୂଆ ନୂଆ ଗଛ ଏବେ ଚାରା ପଡ଼ିବାକୁ ଯାଉଛି। ଜାମୁକୋଳି ଚାରା ପଡ଼ିବାକୁ ଯାଉଛି। ମଞ୍ଜି କଲେକ୍ସନ୍ ହେଇଯାଇଛି। କିଛିଟା ମଞ୍ଜି କଲେକ୍ସନ୍ ପଡ଼ିଗଲେ ଜଷ୍ଟ। ଏ ଦେଖନ୍ତୁ, ଏ ଆମ୍ବଟି ଖାଇବି ଏବଂ ଲଗେଇବି। କିଛିଟା ଚାରା କଲେକ୍ସନ୍ ହେଇଛି। ଆମେ ଆଗକୁ ମୋ ସାଥିରେ ଯୋଡ଼ି ରୁହନ୍ତୁ। ଚାରା କେମିତି ଲଗାଯାଏ, ଗଛ ବଡ଼ କରାଯାଏ, ସେ ସମ୍ବନ୍ଧୀୟ କିଛି ଭିଡ଼ିଓ ମୁଁ ଅପଲୋଡ଼ କରିବି। ଆଉ ଆପଣ ଦେଖିବେ। ଦେଖନ୍ତୁ, ବହୁତ ଗୁଡ଼ିଏ ଗଛ। ଚାଲନ୍ତୁ ଆଗକୁ ଆଗକୁ ଧୀରେ ଧୀରେ ବଢ଼ିବା। ସାୟଦ ମୁଁ ମୁଣ୍ଡିଆର ଶୀର୍ଷସ୍ଥଳୀରେ ପହଞ୍ଚିଗଲି ଅବିକା। ମୋ ଜୀବନରେ ତ କେବେ ମୁଣ୍ଡିଆ ଆସିନଥିଲି କି ଚଢ଼ିନଥିଲି। ଭୟ ନାହିଁ। ଦେଖନ୍ତୁ, ଇଏ ହେଉଛି ସୁନ୍ଦର ଦୃଶ୍ୟ। ଆସି କେବେ ଆସନ୍ତୁ, ଫଟୋ ଉଠାନ୍ତୁ, ସେଲ୍ଫି ନିଅନ୍ତୁ, ଆଉ 10ଟି ବୃକ୍ଷ ରୋପଣ କରନ୍ତୁ ପ୍ଲିଜ୍।